ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆମେ ଏବେ ଲଙ୍ଗଳେଶ୍ୱର ମନ୍ଦିର ଯାଉଛୁ। ଏଠି ଦିଦି, ମୁଁ ବସିଛି, ମମି ବସିଛନ୍ତି। ବହୁତ ଥଣ୍ଡା ଲାଗୁଛି ତ ମମି ଘୋଡ଼ି ହେଇ ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ବହୁତ କିଛି ଅଛି ଦେଖିବାରେ। ବାଲିପାଳ ବ୍ରିଜ୍ ଜଷ୍ଟ କ୍ରସ୍ କଲୁ, ଆମେ ଲଙ୍ଗଳେଶ୍ୱର ମନ୍ଦିର ଯାଉଛେ। ଲଙ୍ଗଳେଶ୍ୱର ମା ଦେବୀ ମାଙ୍କ ମନ୍ଦିର, ମୁଁ ଆପଣମାନଙ୍କୁ ସବୁ କହିବି। ଏବେ ସିପୁନ ବସ୍ କ୍ରସ୍ କରିଗଲା, ଯେଉଁଟା ଆମ ଘର ସାମ୍ନା ଦେଇକି ଯାଏ। ଏବେ ଆମେ ଫଳ କିଣିବା ପାଇଁ ଆମେ ଫଳ ଆସିଲୁ। ନେଲୁ। ମାଙ୍କ ପାଇଁ ଯେଉଁଟା ଭୋଗ ଲଗେଇବା ଫଳ କିଣୁଛୁ। ଆମେ ଏବେ ଆସି ପହଞ୍ଚିଲୁ ମନ୍ଦିରରେ। ଏଠି ବହୁତ ଗୁଡ଼ା ମନ୍ଦିର ଏବେ ହେଲାଣି। ଏଇ ବଜରଙ୍ଗବାଲିଙ୍କ ମନ୍ଦିର, ଏଇଟା ହେଲା ମହାଦେବଙ୍କ ମନ୍ଦିର। ତ ମୋବାଇଲ ଆଲାଉ ନଥିଲା, ତ ମୁଁ ଆପଣମାନଙ୍କ ପାଇଁ ଟିକେ ରିସ୍କ ନେବି ଭାବିଲି। ତ ମୁଁ ସିକ୍ରେଟଲି ଭିଡ଼ିଓ ଗୁଡ଼ା ବନେଇଛି। ତ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଏବେ ମହାଦେବଙ୍କ ପାଖରେ ପୂଜା ହେଉଛି, 108 ପାଣି ଢଳା ହେଉଛି। ତୁମର ଦି ଜଣ ସଂକଳ୍ପ ହବ ନା? ଓମ୍ ନମଃ ଶିବାୟ। ଏବେ ଆମେ ଆସିଲୁ ଦୀପ ଏଠୁ ନେବା ଆମେ ପାଇଁ। ଦୀପ ନେଲୁ। ତ ଦୀପ ଜାଳିବା ପାଇଁ ଏଇଠି ଦୀପ ବି ମିଳୁଛି। ଏଇ ଆସିଲେ ଆମ ଜଗତ ଜନନୀ ମା, ମା ଭଗବତୀ, ମା ପାର୍ବତୀ, ଆପଣମାନେ ଯାହା ବି କହିପାରିବେ, ଇଏ ହେଲେ ପ୍ରତ୍ୟକ୍ଷ ଦେବୀ। ମାଙ୍କ ଦର୍ଶନ ସମସ୍ତେ କରିନିଅନ୍ତୁ। ଯିଏ ବି ପ୍ରଥମ ଥର ଇଏ ମାଙ୍କ ହେଉଛନ୍ତି ଦର୍ଶନ ଜଗତ କରେ, ଜନନୀ ମା, ସେ କେବେ ବି ପ୍ରତ୍ୟକ୍ଷ ଖାଲି ଦେବୀ। ହାତରେ ଯାଏନି। ମା କେବେ କାହାକୁ ଖାଲି ହାତରେ ଫେରାନ୍ତିନି। ଆମେ ଯେବେ ବି ଲଙ୍ଗଳେଶ୍ୱର ଆସୁ, ମାଙ୍କ ଦର୍ଶନ ତାଙ୍କର ନିଶ୍ଚୟ କରୁ। ତ ବହୁତ ଆପଣମାନେ ବି ଗୁଣକାରୀ ମା ନିଶ୍ଚୟ ଅଛି। କରିବେ। କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମା। ତାପରେ ଆମେ ଆସିଲୁ ବଜରଙ୍ଗବାଲିଙ୍କ ମନ୍ଦିର। ଇଏ ବଜରଙ୍ଗବାଲିଙ୍କ ମନ୍ଦିର। ଏଠି ଆମେ ପୂଜା ସାରି ତାପରେ ଆମେ ଆସିଲୁ। ଏଇଠି ଗୋଟେ ଛେଳିଟା ଥିଲା, ତ ମୁଁ ଭାବିଲି ତା ସହ ଟିକେ ଭିଡ଼ିଓ କରିବା। ତାକୁ ଗୋଟେ ବେଦନାଟା ଦେଲା ପରେ ସେ ମୋ ସାଙ୍ଗୀ ହେଇଯାଇଛି ପୁରା। ତାପରେ ଆମେ ଆସିଲୁ ଏଠି, କାଳିକା ମା ଆଉ ମଙ୍ଗଳା ମା ଅଛନ୍ତି। ଏମାନଙ୍କୁ ବି ପୂଜା କରିବା ପାଇଁ ଭୁଲିବେନି। ତ ଏଠି ଆମେ ପୂଜା କରିସାରିଲୁ। ତାପରେ ଆମେ ଆସି ଲଙ୍ଗଳେଶ୍ୱର ବଜାରରେ ଯେଉଁ ଦହିବରା, ଟେଷ୍ଟି ଟେଷ୍ଟି ଦହିବରା ଆସି ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା। ତାପରେ ଆମେ ଲଙ୍କା କରିବ। ଘରକୁ ଫେରିଗଲୁ। ମାମୁଁ ଘର ଗାଁରୁ ଫେରିଯିବା ପାଇଁ ତ ଇଚ୍ଛା ହେଉନଥିଲା, ଫିର୍ ବି ଆମେ ଫେରିଗଲୁ। Thank you for watching. ଏତେ ସମୟ ମୋ ଭିଡ଼ିଓରେ ବନେଇ ରଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, bye, love you all.